ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ସେହି ଫେଭରାଇଟ୍ ଚ୍ୟାନେଲ୍ ଇନକମ୍ ଓଡ଼ିଶାକୁ, ଯେଉଁଥିରେ କି ଆପଣ ଇନଫର୍ମେସନାଲ୍ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ଆଜି ଆପଣମାନଙ୍କୁ କହିବି ଦଶମ ପରୀକ୍ଷା ବିଷୟରେ। ଦଶମ ପରୀକ୍ଷା କେମିତି ହେବ, ଏହାର ମୂଲ୍ୟାଙ୍କନ କେମିତି ହେବ। ପୂର୍ବ ବର୍ଷ ଯେଉଁଭଳି ଭାବେ ଦଶମ ପରୀକ୍ଷା ହୋଇଥିଲା, ଏଭଳି ଏ ବର୍ଷ ମଧ୍ୟ ସେଇଭଳି ଭାବରେ ପରୀକ୍ଷାଟି ଆପଣଙ୍କର ହେବ। ପରୀକ୍ଷାଟି ଦୁଇଟି ଷ୍ଟେପ୍ରେ ହେବ। ଏସ୍ 1 ଏବଂ ଏସ୍ 2 ଦୁଇଟି ଷ୍ଟେପ୍ରେ ହେବ। ଏସ୍ 1ରେ 50% ବିଷୟରୁ ଆପଣଙ୍କର କୋଶ୍ଚିନ୍ ପେପର୍ ଆସିବ ଏବଂ ଏସ୍ 2ରୁ ଆଉ ଯେଉଁ 50% ରହିଲା, ସେଥିରୁ କୋଶ୍ଚିନ୍ ପେପର୍ ଆସିବ। ଏସ୍ 1ରେ ଯେଉଁ ସବୁ ବିଷୟରୁ କୋଶ୍ଚିନ୍ ଆସିଛି, ଏସ୍ 2ରେ ସେସବୁ ବିଷୟରୁ କୋଶ୍ଚିନ୍ ଆସିବ ନାହିଁ। ଏବଂ ଦ୍ୱିତୀୟ ଘଟଣାଟି ହେଉଛି, ଆପଣଙ୍କର ମୂଲ୍ୟାଙ୍କନ କେମିତି ହେବ? ମୂଲ୍ୟାଙ୍କନ ଆପଣଙ୍କର ଏଇଭଳି ଭାବେ ହେବ। ଏସ୍ 1ରୁ 40% ଏବଂ ଏସ୍ 2ରୁ 40% ଏବଂ 20% ଆପଣଙ୍କର ଇଣ୍ଟରନାଲ୍ ବେସିସ୍ରେ, ସ୍କୁଲର ଇଣ୍ଟରନାଲ୍ ବେସିସ୍ରେ ମାର୍କରୁ ଆସିବ। ଏଇଭଳି ଭାବେ ଆପଣଙ୍କର 100% ମାର୍କର ମୂଲ୍ୟାଙ୍କନ ହେବ। ଯଦି ଏଇଭଳି ଭିଡ଼ିଓ ଦଶମ ପରୀକ୍ଷା ବିଷୟରେ ଆଉ କିଛି ଆପଣଙ୍କ ଡାଉଟ୍ ଅଛି, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ସେଥିପାଇଁ ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ନିଶ୍ଚୟ ଚେଷ୍ଟା କରିବି। ଆପଣଙ୍କ ପାଇଁ ହିଁ ମୁଁ ଭିଡ଼ିଓ ବନାଉଛି। ଆପଣଙ୍କ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ତାର ଲାଇକ୍ କରନ୍ତୁ। ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳିବ, ମୁଁ ଆଉ ଭଳି ଆହୁରି ଏଇଭଳି ଭିଡ଼ିଓ ଛାଡ଼ିପାରିବି। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ।